ନମସ୍କାର ଆଜ୍ଞା। ବହୁତ ଦିନ ପରେ ଗୋଟେ ଭିଡ଼ିଓ ପୁଣି ଏଥିପାଇଁ ଭିଡ଼ିଓଟି କରୁଛି। ଆପଣମାନେ ଜାଣିଥିବେ, ଭଦ୍ରକରେ କିଛି ଦିନ ତଳେ ଗୋଟେ ପ୍ରଶାସନ ଆଉ ମୁସଲିମମାନଙ୍କ ଭିତରେ ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଇଥିଲା। ସେ ଗଣ୍ଡଗୋଳକୁ ଶାନ୍ତ କରିବା ପାଇଁ, ସେ ଗଣ୍ଡଗୋଳକୁ ମାନେ ସମାଧାନ କରିବା ପାଇଁ ଭଦ୍ରକରେ ଇଣ୍ଟରନେଟ୍ ବ୍ୟବସ୍ଥା ବନ୍ଦ କରାଯାଇଥିଲା। ଗୋଟେ ନୁହେଁ କି 2 ଦିନ ନୁହେଁ, 4 ଦିନ କାଳ ଇଣ୍ଟରନେଟ୍ ବ୍ୟବସ୍ଥା ବନ୍ଦ କରାଯାଇଥିଲା। ମୁଁ ସେ ଗଣ୍ଡଗୋଳ କଥା ଆଲୋଚନା କରିବା ପାଇଁ ଚାହୁଁନାହିଁ। ମୁଁ ଆଲୋଚନା କରିବା ପାଇଁ ଚାହୁଁଛି, ଦୁଇ କଥା ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ସମସ୍ତେ କୁହନ୍ତି, ଆଜିକା ଦୁନିଆରେ, ଏ ଇଣ୍ଟରନେଟ୍ ଦୁନିଆରେ ଯଦି ଇଣ୍ଟରନେଟ୍ ରହିବ ନାହିଁ, ତାହେଲେ ମଣିଷ ଆଉ ବଞ୍ଚିପାରିବେ ନାହିଁ, ମଣିଷ ଚଳାଚଳ କରିପାରିବେ ନାହିଁ। କିନ୍ତୁ ଆମେ ଅନୁଭବ କଲୁ, ଏଇ ଯେଉଁ 4 ଦିନ ଇଣ୍ଟରନେଟ୍ ବନ୍ଦ ରହିଲା ଭଦ୍ରକ ଜିଲ୍ଲାରେ, ପୁରା ଜିଲ୍ଲାଟା ଭରି, ଆଜ୍ଞା, ମୁଁ ମୋ ତରଫରୁ କହି ରଖିବି ଆଉ ଏମିତିକି ମୋତେ ବହୁତ ଭାଇମାନେ ବି, ମୁଁ ଭାଇମାନଙ୍କ ସହିତ କଥା ହେଇଛି, ଆଲୋଚନା କରିଛି, ଏଇ ଇଣ୍ଟରନେଟ୍ ବ୍ୟବସ୍ଥାରେ, ଇଣ୍ଟରନେଟ୍ରେ କି କାହାକୁ କିଛି ଫରକ ପଡ଼ୁଛି କି ନାହିଁ। ବହୁତ ଭାଇମାନେ ମୋତେ ଉତ୍ତର ରଖିଛନ୍ତି, ଫରକ ପଡ଼ୁଛି, କିଛିଟା ଫରକ ପଡ଼ୁଛି, କିନ୍ତୁ ଏଇ 4 ଦିନ ହେବ ଆମେ ବହୁତ ଶାନ୍ତିରେ ଅଛୁ। ଆମକୁ ଲାଗୁଛି ଯେମିତି ଆମେ 20 ବର୍ଷ ପଛକୁ ଫେରି ଯାଇଛୁ ଆଉ 20 ବର୍ଷ ପୂର୍ବରୁ ଆମେ ଯେମିତି ଖୁସିରେ ଥିଲୁ, ଶାନ୍ତିରେ ଥିଲୁ, ନର୍ମାଲ ଦୁନିଆରେ ଥିଲା ଭଳି ଲାଗୁଛି। କାହିଁକିନା ଆମେ ଯେଉଁଠି ବସିଥାଉ, ଆମେ ସେଇ ମୋବାଇଲ ଟିକେ ଖୋଲିକି, ମୋବାଇଲ ସବୁବେଳେ ପାଇଁ ଖୋଲିକି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏଇସବୁରେ ଲାଗିକି ରହିଥାଉ। କାହାକୁ ଆମେ ସମୟ ଦେଇପାରୁନା। କାହା ସହିତ ଆମେ ଟିକେ ବସିକି ଆଲୋଚନା କରିବା, ଟିକେ ଖୁସିବାସ ହେବା, ତା ମଧ୍ୟ ହେଇପାରେ ନା। ଆପଣମାନେ ଜାଣିଥିବେ, ପୂର୍ବରୁ ବିଗତ ଦିନରେ ମାନେ ଆମେମାନେ ସବୁବେଳେ ଦେଖିବେ, ରାସ୍ତାଘାଟରେ, ଗାଁ ମୁଣ୍ଡରେ, କୌଣସି ନଈ କୂଳରେ ବସିକି 8 ଜଣ, 8 ଜଣ, 10 ଜଣ ପିଲା ବସିକି ଆଲୋଚନା କରୁଥିବେ, ବସିଥିବେ, ହସ ଖୁସିରେ ତାଙ୍କ ଜୀବନ ଚାଲିଥିବ। ବସିଥିବେ, ଗୋଟେ କ'ଣ ଚଣାରେ ନେଇକି ପାଟିରେ ପକାଉଥିବେ, 2 ପଦ କଥା ହେଉଥିବେ। ଏଇଭଳି ଜୀବନ, ସେ ଜୀବନ ନାହିଁ ଆଜ୍ଞା। ବର୍ତ୍ତମାନ ଆମେ ସମସ୍ତେ କେଉଁଠି ଏକୁଟିଆ ରହିଲେ ମଧ୍ୟ ମୋବାଇଲ ଅଛି ତ ଜିନ୍ଦାବାଦ। ଆଉ କାହାକୁ ଆମେ ପଚାରୁନାହାନ୍ତି। ଯଦି ବି ଆମ ସାଙ୍ଗରେ କେହି ଗୋଟେ ଆସିକି ଟିକେ ବସିକି ଆଲୋଚନା କିଛି କରିବା ପାଇଁ ଚାହିଁଲା, କିଛି ଦୁଃଖ ସୁଖ ହେବା ପାଇଁ ଚାହିଁଲା, କିନ୍ତୁ ଆମେ ମୋବାଇଲ ଭିତରେ ପଶିଯାଆନ୍ତି, ଯାହାକି ଆମେ ତାଙ୍କୁ ସମୟ ଦେଇପାରନ୍ତି ନାହିଁ। ଆମେ ଇଣ୍ଟରେଷ୍ଟ ହୁଅନ୍ତି ନାହିଁ ତାଙ୍କ ସହିତ କଥା ହେବା ପାଇଁ। ତ ଶେଷରେ ସେ ବି ଉଠିକି ପଳେଇଯାଏ, ଆମେ ସେ ମୋବାଇଲ ଚିପି ପୁଣି ପଳେଇ ଆସନ୍ତି। କାହିଁକିନା ମୋବାଇଲରେ ସବୁ କିଛି ଜିନିଷ ମିଳିଯାଉଛି। ତ ସେମିତି ହେଲେ ସମ୍ପର୍କ ଧୀରେ ଧୀରେ ଦିନକୁ ଦିନ ମାନେ ତୁଟିବାରେ ଲାଗିଛି, ଭାଙ୍ଗିବାରେ ଲାଗିଛି ସମ୍ପର୍କ। ଆଗରୁ ଯେମିତି ମଣିଷ ମଣିଷ ଭିତରେ ସମ୍ପର୍କ ଥିଲା, ଏବେ ଆଉ ସେମିତି ନାହିଁ ଆଜ୍ଞା। ଆଗରୁ ଦେଖନ୍ତୁ, ଗୋଟେ ଫିଲ୍ମଟିଏ ଦେଖିବା ପାଇଁ ହେଲେ ଆମେ ଥିଏଟର ଯାଉଥିଲେ। 100 ଟଙ୍କା, 150 ଟଙ୍କା ଖର୍ଚ୍ଚ କରିକି ଗୋଟେ ମଣିଷ ପିଛା ଆମେ ଫିଲ୍ମ ହଲ୍ ଯାଆନ୍ତି ଆଉ ଏକା ସାଙ୍ଗରେ 8 ଜଣ, 10 ଜଣ ହେଇକି ଯାଆନ୍ତି, ଫିଲ୍ମଟି ଦେଖନ୍ତି, କେତେ ମୌଜ ମସ୍ତି କରନ୍ତି, ମଜାମସ୍ତି କରନ୍ତି। ଏମିତିକି ମଧ୍ୟ ବେଳେବେଳେ ଟିକେଟ୍ ମିଳେ ନାହିଁ, ବ୍ଲାକ୍ରେ ଟିକେଟ୍ କରିବାକୁ ପଡ଼େ। ବର୍ତ୍ତମାନ ଆଉ ସେ ଯୁଗ ନାହିଁ, ସେ ଖୁସି, ସେ ଆନନ୍ଦ ନାହିଁ ଆଜ୍ଞା। କିଛି ଦିନ, ଏଇ 4 ଦିନ ଅନୁଭବ କଲୁ ଯେ କି ପିଲାମାନେ ମଧ୍ୟ ଖାଇଲା ବେଳେ ମୋବାଇଲ, ଶୋଇଲା ବେଳେ ମୋବାଇଲ, ଏମିତିକି ଝାଡ଼ା ଫେରିଲା ବେଳେ ବି ସୁଦ୍ଧା ମୋବାଇଲ ନେଇକି ପଳଉଛନ୍ତି। ସବୁଥିରେ ମୋବାଇଲ ଦରକାର, ମୋବାଇଲ ବିନା କିଛି ହେଉନାହିଁ। କିନ୍ତୁ ଏଇ ଯେଉଁ 4 ଦିନ ପିଲାମାନଙ୍କୁ ସେ ମୋବାଇଲଟି ଯେମିତି ଖେଳଣା ଭଳି ଲାଗିଥିଲା। ହଁ ଆଜ୍ଞା, ଏଇ 4 ଦିନ ଆମେ ଅନୁଭବ କରିଛୁ, ମୋବାଇଲ ବିନା ମଧ୍ୟ ଚଳିହେବ। ହଁ, ଯେହେତୁ ଅଭ୍ୟାସର ଆମେ ପଡ଼ିଯାଇଛନ୍ତି, ଯେମିତିକି କିଛି ଅନଲାଇନ୍ କାମ, ଏବେ ତ ପ୍ରାୟ ସବୁ, ପ୍ରାୟ କ'ଣ, ସବୁ କିଛି କାମ ଅନଲାଇନ୍ ହେଉଛି, ଗଭର୍ଣ୍ଣମେଣ୍ଟ କାମ। ତ ସେଇ ଗଭର୍ଣ୍ଣମେଣ୍ଟ କାମ ପାଇଁ ଅଭ୍ୟାସରେ ପଡ଼ିଯାଇଛନ୍ତି କିଛି ଅନଲାଇନ୍ କାମ। ଆଉ ଯେହେତୁ ଆମେ ଅଭ୍ୟାସରେ ପଡ଼ିଯାଇଛନ୍ତି, ଆମ ହାତରେ ପଇସା କିଛି ଧରିକି ଯାଉନାହାନ୍ତି ଏବେ। ଫୋନ୍ଟି ଅଛି ତ, ଆମ ପାଖରେ ଫୋନ୍ପେ ଅଛି ତ ବାସ୍, ଜିନ୍ଦାବାଦ। ଯେଉଁଠି ଆମେ ଏମିତିକି ପାନଟିଏ ଖାଇଦେଲେ ମଧ୍ୟ 2 ଟଙ୍କା ଆମେ ଫୋନ୍ପେ କରି ପଳେଇ ଆସୁଛନ୍ତି। ତ ହଠାତ୍ ଯେତେବେଳେ ବନ୍ଦ ହେଇଗଲା, ତ ଆମକୁ ଗୋଟେ କିଛି ଫରକ ଆସିଲା ଯେ କି ଏଇଆ କ'ଣ, ଯେଉଁଠି ଆମେ ଗୋଟେ ଜିନିଷ କିଣୁଛନ୍ତି, ଆମ ପାଖରେ କ୍ୟାସ୍ ନାହିଁ, ଆମେ ଫୋନ୍ପେ କରିବା ପାଇଁ ହେଲେ ଇଣ୍ଟରନେଟ୍ ଆବଶ୍ୟକ, ଇଣ୍ଟରନେଟ୍ ଆମ ପାଖରେ ନାହିଁ। କିନ୍ତୁ ପ୍ରଥମ ଦିନ ଆମେ ଅସୁବିଧା ଭୋଗ କରିଥିଲୁ। ତାପରେ ଆମେ ସଜାଗ ହେଇଗଲୁ, ଏଟିଏମ୍ରେ ପଇସା ଉଠେଇଲୁ, ପାଖରେ କ୍ୟାସ୍ ଧରିକି ବୁଲିଲୁ। କ୍ୟାସ୍ ତ ଅତି ବେଶୀରେ ବେଶୀ ଧରିକି ବୁଲିବା ବି ଆବଶ୍ୟକ କିଛି ନାହିଁ। 1000, 500 ଧରିକି ବୁଲିଲୁ, ଯେଉଁଠି ଯାହା ଆବଶ୍ୟକ ପଡ଼ିଲା ଖର୍ଚ୍ଚ କଲୁ, ଯେମିତିକି ଆମେ 10 ବର୍ଷ, 15 ବର୍ଷ ତଳେ ଚଳୁଥିଲେ। କିନ୍ତୁ ଆମେ ଶାନ୍ତି ଥିଲୁ ଆଜ୍ଞା। ଏଇ ଯେଉଁ 4 ଦିନ, 4 ଦିନ ମୁଁ ଇଣ୍ଟରନେଟ୍ ପାଇଁ ଟିକିଏ ବି ମନ ଦୁଃଖ କରିନି ଆଜ୍ଞା। ସତ କହିବି, ଇଣ୍ଟରନେଟ୍ ପାଇଁ 4 ଦିନ ଟିକିଏ ବି ମନ ଦୁଃଖ କରିନାହିଁ। ଆମେ ଅନୁଭବ କଲୁ ଯେ ଇଣ୍ଟରନେଟ୍ ବିନା ମଧ୍ୟ, ବିଶେଷ କରି ଅଫିସିଆଲି କାମକୁ ଛାଡ଼ିଦେଲେ, ଏଇ ଯେଉଁ ମୋବାଇଲ ବିନା ମଧ୍ୟ ଆମେ, ମୋବାଇଲର ଯେଉଁ ଇଣ୍ଟରନେଟ୍ ବ୍ୟବସ୍ଥା ଅଛି, ଯେଉଁ ଫେସବୁକ୍, ଯେଉଁ ୟୁଟ୍ୟୁବ୍, ଯେଉଁ ଇନଷ୍ଟାଗ୍ରାମ, ତ ୟା ବିନା ମଧ୍ୟ ଆମେ ଆରାମସେ ଖୁସିରେ ଜୀବନଯାପନ କରିପାରିବୁ। କାହିଁକିନା ଏଇ ମୋବାଇଲ ପାଇଁ, ଏଇ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ପାଇଁ ବହୁତ ଲୋକ ଖରାପ ହେଇଗଲେଣି ଆଜ୍ଞା, ବହୁତ ଲୋକ। ହଁ ଆଜ୍ଞା, ଆପଣମାନେ ଦେଖୁଥିବେ, ବର୍ତ୍ତମାନ ପାଠପଢ଼ା କମ୍। ଏବେ ତ ସରକାର କରିଦେଲେ ଯେ କି ଅନଲାଇନ୍ରେ ପାଠ ପଢ଼ା ହେଉଛି। ଆଉ ଅନଲାଇନ୍ରେ ପାଠ ପଢ଼ା ହେଉଛି ମାନେ ତ ଆପଣମାନଙ୍କୁ ପିଲାମାନଙ୍କୁ ଗୋଟେ ଗୋଟେ ମୋବାଇଲ ନିହାତି କିଣିକି ଦେବାକୁ ପଡ଼ିବ। ଆଉ ଅନଲାଇନ୍ ମାଧ୍ୟମରେ ବର୍ତ୍ତମାନ ପାଠପଢ଼ା କମ୍, ମୋବାଇଲରେ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ବେଶୀ ଚାଲିଛି। ଆଉ ୟୁଟ୍ୟୁବରେ ଏଇ ଯେଉଁ ମାନେ ଇଣ୍ଟରନେଟ୍ରେ ଯେଉଁଭଳିଆ ଆସୁଛି ଭିଡ଼ିଓ ଆଜ୍ଞା, ସେ ଭିଡ଼ିଓ ଛୁଆମାନେ ଦେଖିଲେ ପାଠ ପଢ଼ିବେ କି କି ଆଉ କିଛି ପଢ଼ିବେ, ସେଟା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ମୋ ତରଫରୁ ମୋ ମନର କଥା ବିପଦ କହିଲି, କିନ୍ତୁ ଏଇଟା ସତ୍ୟ। ମୁଁ 4 ଦିନ ମଧ୍ୟରେ ଇଣ୍ଟରନେଟ୍ ପାଇଁ କୌଣସି ମନ ଟିକେ ମୋ ଦୁଃଖ ଦୁଃଖ ହେଇନାହିଁ। କେବଳ ପ୍ରଥମେ ଟିକେ ମୋତେ ଅଡ଼ ଲାଗିଥିଲା, ଟିକେ ଅସୁବିଧାରେ ପଡ଼ିଥିଲି ଯେ କି ଅନଲାଇନ୍ ପେମେଣ୍ଟ କରିବା ପାଇଁ, ନହେଲେ ଆଉ କିଛି ବି ଅସୁବିଧା ନାହିଁ। ଆଉ ଯଦି ଦୁନିଆରେ ଫେସବୁକ୍, ୟୁଟ୍ୟୁବଟା ଛାଡ଼ି ଦିଅନ୍ତୁ, ଯଦି ଫେସବୁକ୍, ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମଟା ଯଦି ବନ୍ଦ ହେଇଯାନ୍ତା ନା, ବେଆଇନ ହେଇଯାନ୍ତା, କାହାକୁ ଟିକେ ବି ଫରକ ପଡ଼ିବନି। ଫରକ ପଡ଼ିବ ସେଇମାନଙ୍କୁ ଯେଉଁମାନେ ଏ ସମୟରେ ଏଇ ଓଡ଼ିଶାରେ, ଓଡ଼ିଶା ସଂସ୍କୃତି ପରମ୍ପରାରେ କପଡ଼ା ଖୋଲି, ଦେହ ଦେଖେଇ ନାଚିକି ପଇସା ଇନକମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ସେଇମାନଙ୍କ ଉପରେ ଫରକ ପଡ଼ିବ ଆଜ୍ଞା। କାହିଁକିନା ସେଇମାନଙ୍କ ପାଇଁ ଏଠି ହଜାର ହଜାର, ଲକ୍ଷ ଲକ୍ଷ ପିଲା ପାଠ ପଢ଼ାରେ, ଯେଉଁମାନେ ଯେଉଁମାନେ ଏଇ ରିସେଣ୍ଟ 5 ବର୍ଷ ତଳକୁ ଦେଖିବି ଚାଲିଯିବେ, ଦେଖିବେ ଯେଉଁମାନେ 90% ଏବଭ୍ ରଖୁଥିଲେ ମାର୍କ, ବର୍ତ୍ତମାନ ତାଙ୍କର ମାର୍କ ଆଜ୍ଞା ନାହିଁ। ଯେଉଁମାନେ ପୂର୍ବରୁ ମୋବାଇଲ ଧରିନଥିଲେ, 90% ଏବଭ୍ ରଖୁଥିଲେ, ବର୍ତ୍ତମାନ ମୋବାଇଲ ଧରିଲା ଟାଇମ୍, ଯେବେଠାରୁ ଅନଲାଇନ୍ ପାଠ ପଢ଼ା ହେଉଛି, ସେବେଠାରୁ ମାର୍କ ନାହିଁ ଆଜ୍ଞା। କେମିତି ଆସିବ? ପାଠ ତ ପଢ଼ିଲେ ନା। ଏମାନେ ତ ଫୋନ୍ ଖୋଲିଦେବେ, ନୋଟିଫିକେସନ୍ ଆସିଯିବ ଆଜ୍ଞା, ନାଚ ଗୀତ ଇଏ ସବୁ ନୋଟିଫିକେସନ୍ ଆସିଯିବ। ଆଉ ପାଠ ପଢ଼ିବା କିସ? ଜୟ ଜଗନ୍ନାଥ ଆଜ୍ଞା। ଯଦି କିଛି ଭୁଲ ଥାଏ, କ୍ଷମା କରିବେ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ମୋର ମନର କଥା, ତାହେଲେ ନିହାତି ସେୟାର କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।